ନୂଆ ବରଷର ପ୍ରଥମ ଦିନ ଭଗବାନଙ୍କ ପାଖରେ କଲୁ ସମର୍ପଣ। ଗଣପତିଙ୍କୁ ଦର୍ଶନ କଲୁ, ନୂଆ ବରଷର ଶୁଭ କାମନା ମନାସିଲୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଢାଳି ଦିଅନ୍ତୁ। ଦର୍ଶନ ସାରି ଟିକେ ଟାଇମ୍ ପାସ୍ କଲୁ, ପାର୍କ ଯାଇ ଗୁଡ଼ାଏ ଫଟୋ ଉଠେଇଲୁ। ପାର୍କଟି ବଡ଼ ସୁନ୍ଦର ଥିଲା, ଏଠି ଆସି ମନ ତୃପ୍ତ ହେଇଗଲା। ବୁଲି ବୁଲି ଭାରି ଥକା ଲାଗିଲା, ଚାହା ଟିକେ ପିଇ ଏନର୍ଜି ଆସିଲା। ମସ୍ତି କରୁ କରୁ ଚାହା ପିଇଲୁ, ସେଠି ବି ଗୁଡ଼ାଏ ଫଟୋ ଉଠେଇଲୁ। ତାପରେ ଚାଲିଲୁ ଲଙ୍ଗ ଡ୍ରାଇଭରେ। ମଜା ଆସିଗଲା ନ୍ୟୁ ଇୟରରେ। ବୁଲି ବୁଲି ଭୋକ ବହୁତ ହେଲା। ଆଜି ଖାଇବାଟା କେତେ ଟେଷ୍ଟି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।